ରିଲିଜ୍ ହେବାକୁ ଯାଉଅଛି ଏକ ନୂଆ ଓଡ଼ିଆ ସିନେମା ଲଭ୍ ଏକ୍ସପ୍ରେସ୍। ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ ନିବେଦିତ 24ତମ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସ୍ ଏଥର ମୁକ୍ତି ଲାଭ କରିବାକୁ ଯାଉଛି ନିକଟସ୍ଥ ସିନେମା ହଲ୍ରେ। ଏହି ଚଳଚ୍ଚିତ୍ରଟି ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଥିବା 2018 ତାହା କୌଣସି ଏକ ସୁଟିଂ ଏବଂ କୌଣସି ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିପାରିନଥିଲା ଗଣେଶ ପୂଜାରେ। ଏହି ଡିସେମ୍ବର ମାସ 28 ମୁକ୍ତିଲାଭ କରିବାକୁ ଯାଉଅଛି ଲଭ୍ ଏକ୍ସପ୍ରେସ୍ ସାରା ଓଡ଼ିଶାର ସିନେମା ହଲ୍ରେ। ନବବର୍ଷ ଉପଲକ୍ଷେ 2019 ଭେଟି ଦେଉଛି ଏହି ଲଭ୍ ଏକ୍ସପ୍ରେସ୍ ଓଡ଼ିଆ ସିନେମାଟି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ପ୍ରଯୋଜିତ ନୂଆ ସିନେମା ଯାହାର ଟାଇଟଲ ରହିଛି ଲଭ୍ ଏକ୍ସପ୍ରେସ୍। ଏହି ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ସ୍ୱରାଜଙ୍କ ସହିତ ସନ୍ବୀରାଙ୍କୁ, ଯେଉଁ ଯୋଡ଼ି ଆପଣମାନେ ଏହି ସିଦ୍ଧାର୍ଥ ଟିଭି ନିବେଦିତ ଦେଖିଥିବା ପୂର୍ବରୁ ଯାଇଥିବା ଲେଲା ଓ ଲେଲା ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ରର ଲିରିକ୍ସରେ ଅଛନ୍ତି ଡକ୍ଟର ନିର୍ମଳ ନାୟକ, ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ, କୋରିଓଗ୍ରାଫର ଅମିତ ନାୟକ ଥିଲାବେଳେ ଏହି ଚଳଚ୍ଚିତ୍ର ଡାଇଲଗ୍ରେ ମଧ୍ୟ ଅଛନ୍ତି ଡକ୍ଟର ନିର୍ମଳ ନାୟକ। ଏହି ଚଳଚ୍ଚିତ୍ରର କୋ ଡାଇରେକ୍ଟର ଏଡିଟର ଅଛନ୍ତି ରାଜେଶ ଦାସ, ଆଉ ଡାଇରେକ୍ଟର ଅଛନ୍ତି ରମେଶ ରାଉତ। ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କୁ ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ମ୍ୟୁଜିକ୍ ନିବେଦିତ ଏହି ଚଳଚ୍ଚିତ୍ରଟି ଆସୁଅଛି ଏହି ମାସ 28 ମୁକ୍ତିଲାଭ କରିବାକୁ ଯାଉଅଛି ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ନୂଆ ଓଡ଼ିଆ ସିନେମା ଲଭ୍ ଏକ୍ସପ୍ରେସ୍। ଆସନ୍ତୁ ନଜର ପକାଇବା ଏହାର କିଛି ଝଲକ୍।